ଏମିତି ହାପୁଡ଼ିବ ଶୋଷାଡ଼ିବ ସୁର ସୁର ଏମିତି ହାପୁଡ଼ିବ ଶୋଷାଡ଼ିବ। ମତେ ଜମା ଭଲ ଲାଗେନା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ରାକ୍ଷୀ ବ୍ଲଗ୍କୁ। ତ ଆଜି ହେଉଛି April 2, ଆଉ ଆଜି ମୋ ଝିଅର ସ୍କୁଲ୍ ଖୋଲୁଛି। ମୋ ଝିଅ ଆଜି ସ୍କୁଲ୍ ଯିବ, ଆଗରୁ ବି ଯାଏ ପ୍ଲେ ଗ୍ରୁପ୍ରେ ଯାଏ ପ୍ଲେ ସ୍କୁଲ୍, ସେଇ ସ୍କୁଲ୍ ଏବେ ତାର ପ୍ରି ନର୍ସରୀରେ ଆଡ଼ମିସନ୍ ହେଇଯାଇଛି। ଆଉ ଆଜି ହେଉଛି ସେ ହେଉଛି ତାର ୟୁନିଫର୍ମ ମିଳିଯାଇଛି। ଆଜି ମୋ ଝିଅ ଫାର୍ଷ୍ଟ ଟାଇମ୍ ୟୁନିଫର୍ମ ପିନ୍ଧିକି ଯିବ। ଆଇ ଏମ୍ ସୋ ଏକ୍ସାଇଟେଡ୍, ବହୁତ ଖୁସି ଅଛି ମୁଁ। ଆଉ ଚାଲନ୍ତୁ ଆଜି ତାକୁ ରେଡ଼ି ରେଡ଼ି କରିକି ଛାଡ଼ିବା, ଆଜି ଦିନଟା କ'ଣ କେମିତି କଟୁଛି ଦେଖାଯାଉ। ତ ସକାଳ ସକାଳ ଉଠି ମୁଁ ପୂଜା କରିସାରି ଗାଧୋଇ ପାଧୋଇକି, ମୁଁ ମାନେ 5:30 ଉଠି ଗାଧୋଇ ପାଧୋଇ ପୂଜା କରିଦେଇଛି। ଆଉ ଏବେ ଯାଉଛି ତାକୁ ରେଡ଼ି କରିବି, ଖୁଆଇବି, ତା ଟିଫିନ୍ ସଜାଡ଼ିବି, ବହୁତ କିଛି ତା ପାଣି ବୋଟଲ୍ ସଜାଡ଼ିବି, ତା ବୁକ୍ କ'ଣ ଦେବାର ଅଛି ତା ରୁଟିନ୍ ଦେଖି ତା ବୁକ୍ ଦେବି। ତ ଚାଲନ୍ତୁ ଯିବା, ସେ ଯାଇଛି ବ୍ରଶ୍ କରିବା ପାଇଁ ମୋ ଝିଅ। ଆଉ ତା ମାନେ ମୋ ଝିଅ ଏତେ ପତଳା ଯେ ତାକୁ ଡ୍ରେସ୍ ହଉନି, ପୁରା ଧନ୍ତଡ଼ ଧନ୍ତଡ଼ ପୁରା ଗଳି ପଡ଼ୁଛି। ମୋତେ ଭାରି ରାଗ ଲାଗୁଛି ପିନ୍ଧେଇବା ପାଇଁ, ତା ଭାଇ ତାକୁ ପିନ୍ଧଉଛି, ଆଉ ମୋତେ ରାଗ ଲାଗୁଛି ମାନେ ଧନ୍ତଡ଼ ଧନ୍ତଡ଼। ଏ ଯେ ଖାଇବା ପାଇଁ କ'ଣ କିଛି କହୁନି, ମାନେ ଖାଉଛି ପିଛି ଦେହ ଲାଗୁନି, ହାଡ଼ରେ ପଶେଇ ଦେଉଛି କ'ଣ। ନୂଆ ବୁଟ୍ ମୋ ଝିଅର, ଫାଇନାଲି ଦେଖନ୍ତୁ ସ୍କୁଲ ଡ୍ରେସ୍ରେ ମୋ ଝିଅ କେମିତି ଦେଖାହଉଛି, ପୁରା ଧେନ୍ତେଡ଼ିଏ ବୋପାଲୋ କି ବୁଚୁକୁନ୍ଦିଆ ହସେ ବାବାଲୋ। ତା ପାଇଁ ଅଙ୍ଗୁଠି ନେଉଛି, ଧୋଇବି ତା ଟିଫିନ୍ ବକ୍ସ ସଜାଡ଼ିବି, ଆଉ ଏ ବ୍ରେଡ଼ ଜାମ୍ ଟିକେ ବନେଇଦେବା। କ'ଣ କରୁଛୁ? ମୋ ଝିଅ ସ୍କୁଲ ଯିବା ପରେ ଆଜି ଟିଫିନ୍ ଦେଉଛି, ବ୍ରେଡ଼ ଜାମ୍ ଲଗାଉଛି। ତ ମୋ ଝିଅର ଟିଫିନ୍ ବକ୍ସ ସେଠି ରେଡ଼ି ହେଇଗଲା। ମୋତେ ମୁଁ ଭଲ ପାଠ ପଢେ, ତୋ ଝିଅ ସାଙ୍ଗେ ସାଙ୍ଗେ ମୁଁ ବି ବାହାରି ପଡ଼ୁଛି, ଝିଅକୁ ନେଇକି ସ୍କୁଲରେ ଛାଡ଼ିଦେବି, ତାପରେ ମୁଁ ଅଫିସ ପଳେଇବି, ମୋର ବି ଅଫିସ ଟାଇମ୍ ହେଇଗଲାଣି। ଆଉ ମୁଁ ବି ସକାଳ ଉଠୁ ସବୁ କାମ ସାରିଦେଇଥିଲି, ଆଉ ମୁଁ ବି ବାହାରି ପଡ଼ୁଛି, ଝିଅକୁ ଛାଡ଼ିବି, ଆଉ ମୁଁ ବି ଅଫିସ ପଳେଇବି। ମୁଁ ଆଉ ମୋ ପୁତ୍ର ବର୍ତ୍ତମାନ ଯାଉଛୁ, ଝିଅକୁ ସ୍କୁଲରେ ଛାଡ଼ି ଦେଇକି ଆସିବୁ, ଆଉ ଯାଉଛୁ ସ୍କୁଲ ଛାଡ଼ି ଦେଇ ଆସିବୁ। ତ ମୁଁ ଗାଧୋଇ ପାଧୋଇ ଆସି ଫ୍ରେଶ୍ ହେଇଯାଇଛି, ମାନେ ଅଫିସରୁ ଆସିକି ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ହଉ ଟିକେ ଫ୍ୟାନ୍ ତଳେ ବସିବା। ଆଉ ଆଜି ଯେହେତୁ ଚୈତ୍ର ମାସ ମଙ୍ଗଳବାର, ଆପଣମାନେ ଜାଣିଛନ୍ତି କି, ପଣା ଖାଇବା, ପଣା ପିଇବା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଆଉ ଆମେ ମା ଝିଅ ମାନେ ସାଇ ରାକ୍ଷୀ ୱେଲକମ୍ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାକି ବ୍ଲଗ୍ସକୁ। ତ ମୁଁ ଆଜି ଅଫିସ୍ ଯାଇନି, ମୋତେ ବହୁତ ଟାୟାର୍ଡ଼, କାଲି ଉପାସ ଥିଲା ଯେଉଁ, ମୋତେ ବହୁତ ଟାୟାର୍ଡ଼ ଲାଗେ, ବହୁତ ହାଲିଆ ହେଉଥିଲା, ମୁଁ ଶୋଇପଡ଼ିଥିଲି। ଆଉ ସତ କହୁଛି, ମୁଁ ସକାଳୁ ଉଠି ଗାଧୋଇ ପାଧୋଇକି ଅଫିସ୍ ବାହାରିଥିଲି ଯିବା ପାଇଁ, ଯାଇପାରିଲିନି, ଏତେ ବାଧା ଲାଗିଲା, ଶୋଇପଡ଼ିଥିଲି, ଏବେ ଉଠିଲି। ଆଉ ଏବେ ଯାଉଛି ଭାଉଜରା କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ବାବାରେ ରୋଷେଇ ଚାଲିଛି, ଆଜି ଭାଉଜ କରୁଛନ୍ତି, ଦେଖନ୍ତୁ ବାବା ଆମର ଠିଆ ହେଇଛନ୍ତି, ଆଉ କହିବେନି ବାବା ଆମର ରୋଷେଇ କରୁଛନ୍ତି ସବୁବେଳେ। ଆଜି ଭାଉଜ କରୁଛି, କ'ଣ କରୁଛି ଜାଣୁ ଦେଖିବା। ଆରେ ଇଏ କି ମାଛ,
ଆଲୋହେ ରୋହି ଆଉ ଭାକୁର ମିଶା ବୋଧେ ଆଉ ଭଜ ପଡ଼ିଛି ବାବାରେ ଇଏ ବୋପାରେ ଆଚ୍ଛା ଇଏ ନୂଆ ଚୁଲି ଆମର ଚୁଲି ଭଙ୍ଗା ହେଇଯାଇଥିଲା ବାବା ଆଗରେ ଭାଙ୍ଗି ଯାଇଥିଲେ ଏବେ ନୂଆ ଚୁଲି ପଡ଼ିଛି ଭାଉଜରାଣୀ ବନେଇଛନ୍ତି ଇଏ ଆମର ଭାଉଜରାଣୀ କି କି ଆମର ଚିହ୍ନିକି ସବୁ କହୁଛନ୍ତି ଇଏ ଗବଗୁଣ୍ଡ ଝିଅ ଆଉ ଆଉ କିଏ କିଏ କହୁଛନ୍ତି ତମ ଭାଉଜ ଆମର କ'ଣ ହେବେ ଏମିତି ସବୁ ଲେଖୁଛନ୍ତି ଯାହା ହଉ ଚିହ୍ନି ଯାଉଛନ୍ତି ବଡ଼ କଥା ଆଉ ମାଛ କେମିତି ଭଜା ଚାଲିଛି ଦେଖନ୍ତୁ ଇଏ କିଛି ଭଜା କାଢ଼ିଛି ବାବାରେ ଏତେ ମାଛ ଗୁରା କ'ଣ ଆଉ ମୁଣ୍ଡ ଗୁରା କେଉଁ ରେଟ୍ ଦେଖନ୍ତୁ ଚୁଙ୍ଗୁଡ଼ି ଦୁଇଟା କ'ଣ ତା ଭିତରେ ଚୁଙ୍ଗୁଡ଼ି ଦୁଇ ତିନିଟା ପଡ଼ିଛି ନେଉଳ ପାଇଁ ନେଉଳ କାହିଁ ଯେ ନେଉଳ ରୋଡ଼ରେ ପାଞ୍ଚ ଛଅଟା ଖଣ୍ଡେ ବୁଲୁଛନ୍ତି ବର୍ତ୍ତମାନ ଆଳୁର ସମୟ ଓହୋ କି ଧୂଆଁ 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 ସବୁ ଧୂଆଁ ଧୂଆଁ ଚୁଲିଟା ଚଉଡ଼ା ହେଇଯାଇଛି ବଢ଼ିଆ ମାନେ ଜଳିବ ଫର୍ଚ୍ଚା ହେଇଯିବ ନା ମାଇ ଗଡ଼୍ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ଆମ୍ବ କଟା ହେଇକି ଶୁଖିଆ ହେଇଛି ଲୁଣ ଫୁଣ ଦିଆହେଇକି ମୁଁ ତ ପାଟିରୁ ନାଳ ଗଡ଼ିଲେ ମୁଁ ରହିପାରୁନି ଗୁଡ଼ ମୁଁ ସତରେ ମୋର ଏଇଟା ବହୁତ ଫେଭରେଟ୍ ମୁଁ ପାଚିଲା ଆମ୍ବ ଖାଇବାକୁ ଭଲ ପାଏ ନାହିଁ କଞ୍ଚା ଆମ୍ବ ମାନେ ମୁଁ କଥା କହିପାରୁନି ମୁଁ ପାଟିରୁ ନାଳ ହେଇଯାଉଛି ଟିକେ ଟେଷ୍ଟ ଲୁଣ ଦିଆହେଇକି ଓ ତ ବର୍ତ୍ତମାନ ମସଲାଟା କଷା ହେଉଛି ଏଇଟା ବୋଧେ ଭଜା ହେଇଯାଇଛି ଭେ ମାଛ ଯଦି ମଜା ହେଇକି ରଖା ହେଇଛି ହେ ଡବଲ ଭେ ମାନେ ଦେଖନ୍ତୁ ସେ ତରକାରୀ ନାଲି ଦେଖାହେଉଛି ଆହୁରି ତମର ପଛପଟ ଜଳିବା ପାଇଁ ସେ ପକାଉଛି କଞ୍ଚା ଲଙ୍କା ଫାଡ଼ି ଫୁଡ଼ୁଛି ଆଗପଟ ଜଳିବ ପଛପଟ ତ ସକାଳ ଲାଟିନ୍ରେ ଜଳିବ ନା ବସିକି ଥିବ ଆଗପଟ କାହିଁକି ତମେ ଏତେ ଲଙ୍କା ପକଉଛ ଛୋଟ ପିଲା ଘରେ ଛୋଟ ଛୁଆ ଖାଇବେ ଏତେ କାହିଁ ଲଙ୍କା ପଡୁଛି ମୁଁ ଜାଣିପାରୁନି ଅଜ ପିନ୍ଧି ଦେଉଛନ୍ତି ନାଚୁଣି କି ଡ୍ରେସ୍ ଅଜା କଥା ଲହି ଅଛନ୍ତି ମୋ ସୁନ୍ଦରୀଟା କି ମୁଣ୍ଡ ହବ ଅଜା କୁଣ୍ଡେଇ ଦେଉଛନ୍ତି ନାଟୁନ ମୁଣ୍ଡ ବାପା ଏ ବାଇଗଣ ଗଛଟା ଏଡ଼େ ଏଡ଼େ କାଲି କ'ଣ ବଢ଼ୁଛି ବାଇଗଣ ଫଳୁନି ତାକୁ ଉପାଡ଼ି ଦେଉନ ଖାଲି ଫୁଲ ଧରୁଛି କ'ଣ ଗୋଟିଏ ବାଇଗଣ ଧରିକି ରହିଗଲା ଏଠି ଆମର ଭୁସୁଆ ଗଛଟା କେତେ ସୁନ୍ଦର କଣିଲାଣି ଛନ୍ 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 ହେଇକି ଏଠି ଗୋଟେ ଆମ୍ବ ଗଛ ଉଠିଲାଣି ଆମ୍ବ ତ ହେଇପାରିବନି ଛାଡ଼ନ୍ତୁ ଉପାଡ଼ିକି ଫୋପାଡ଼ି ଦେବା କଥା ଲଙ୍କା ସେଠି ହେଇଛି ଆଉ ଏ ଲଙ୍କା ଗଛ କ'ଣ ପତ୍ର ମରିଗଲାଣି ଆଉ ହେଉନି କିନ୍ତୁ ଲଙ୍କା ବହୁତ ଖାଇଛୁ ଆମେ ହଁ କଳା ପାଉଡ଼ର କି ଲଗେଇଦେଲେ କି ବାପା ଅଜା ଲାଗିଥାଏ ତୁ ମୋ ଅଜାକୁ ଜେଛେଦି କହିବୁ ତୁ ମୋ ବାପାକୁ ନା ଅଜା ସବୁ କରି ତୁ ମୋ ବାପାକୁ ଜେଛେଦି କହିବୁ କ'ଣ କହିଥିଲୁ ଭରା କହୁନୁ କ'ଣ ସେଇଟା କ'ଣ ମନି ପ୍ଲାଣ୍ଟ ଗଛ ଏଠି ଉଠିକି ଏମିତି ଯାଇକିରି ଏମିତି ଓହଳିକି ଏମିତି ସେପଟେ ଯାଇଛି ହେଲା କି ତାପରେ ଦେଖନ୍ତୁ ଏଇଟା ହେଉଛି ଡାଳିମ୍ବ ଗଛଟା ବୁଝିଲେ କି ଏ ଡାଳିମ୍ବ ଗଛଟା ବାମ୍ବଟେ ଲାଗିଛି ଆଉ ଏଇଟା ଦେଖନ୍ତୁ ଏଇଟା ହେଉଛି ନରଗୋଳି ଗଛଟା ହେଲା କି ନରଗୋଳି ଗଛଟା ମୁଁ ଆଣିକି ଲଗେଇଛି ଭୁବନେଶ୍ୱରରୁ ଡାହାଣ ପଟେ ଆଣି ଲଗେଇଛି ତଥାପି ବି ଏତେ ସବୁ ଲଗେଇକିରି ଆପଣ ଯଦି ଦେଖିଲେ ମନି ପିଆରା ଗଛ ଅଗଣା ରହିଛି ଏଠି ଡାଳିମ୍ବ ଗଛ ଏପଟେ ହେଉଛି ନରଗୋଳି ଗଛ ସମସ୍ତେ କୁହନ୍ତି ଏରାକ ଘର ଦୁଆର ମୁଁ ଲଗେଇ ଦେଉଛି ଶୁଭ ଶୁଭ ତ ଶୁଭ ତାପରେ ପଇସା ଆସିବାର ଜରିଆ ମାନେ ବହୁତ ପଇସା ଆସିବ କିନ୍ତୁ ଆମର ତ କାହିଁ ପଇସା ଆସୁନି ଆମର ତ କାହିଁ ଉନ୍ନତି ନାହିଁ କଥା କ'ଣ ତା ମାନେ ଘରର ବାସ୍ତୁ ପ୍ରୋବ୍ଲେମ୍ ଅଛି ବୋଧେ ଦେଖେଇବାକୁ ପଡ଼ିବ କାହାକୁ ଗୋଟେ ଡାକିକିରି ଯେତେ ଆଣିଲେ ବି ଏ ଘରେ କ'ଣ ସବୁ ପଶିଯାଉଛି ପଇସା ଗୋଟେ ରହୁନି ଏ ଘରେ ମୁଁ ତ ଭୁବନେଶ୍ୱର ରହିଥିଲା ବେଳେ ଘର ଭଡ଼ା ଦେଇକିରି ନିଜେ ଖାଇ ପିଇ ବିନ୍ଦାସ ଚଳିକିରି ମୋ ପାଇଁ ଆହୁରି ପଇସା ପଡ଼ୁଥିଲା ଏ ଘରେ ତ ଘର ଭଡ଼ା ଦେବାକୁ ପଡ଼ୁନି କିଛି ଦେବାକୁ ପଡ଼ୁନି ଖାଲି ଟିକେ ଯାହା ଖାଇବା କଥା ଆଉ ଝିଅର ଯାହା ଖର୍ଚ୍ଚ ଏମିତି ଟିକେ ଆଉ କ'ଣ ପଇସା କ'ଣ ରହୁନି ଜମା ଏ ଘରେ କ'ଣ ଗୋଟେ ହେଇଛି ଦେଖିବାକୁ ପଡ଼ିବ ବିଗ୍ ଇସୁ
তাহলে রজ কুইন অডিশন যাবে, রেডি তো? হ্যাঁ প্র্যাকটিস কর দে, গিয়ে সং প্র্যাকটিস কর দে। কোটা কইলু যেমন রসল গলরে আর গোটে ফর্ম দৌঁচান, সে ফর্ম কু ফিল আপ করলা পরে গোটে টোকন দেবে, সে টোকন রে সিরিয়াল নম্বর, ফোন নম্বর, নেম সব লেখিবাক পড়ে, তারপরে ডাকিবে অডিশন পাই। ও ঠিক আছে, কালি পুরী রে পড়ুছি তো যিবা। নার্ভস কেন? কিছু নার্ভস নয়, ডান্স আছে, ট্যালেন্ট আছে, আউ নার্ভস কিছু নাই। ক্যামেরা দেখি ডর যাবো, আগুর তো যাইছু ছোট বেলু, কেতে অডিশন কু যাইছু। কোন এটা ট্যাপটা কেম চালিবো? কেম চালিবো মানে সিম সিম পড়ছি তো, সিম পড়ছি তো, আমি সেটিং কর দেব, ঠিক আছে। সবুলে দেখুন তো আমার ইন্টারন্যাশনাল তকারি মানে পানি চিয়া নম্বর ওয়ান, তরকারি তো ফুটুচি ফুটু ফুটু হয়েকি, মাছ তো ভিতরে বি পড়ে যাইছি, কিন্তু পানি চিয়া নম্বর ওয়ান। আর যেহেতু আমার এতে জন ফ্যামিলি মেম্বর্স, যেহেতু আমার এতে জন ফ্যামিলি মেম্বর্স, আর পানি চিয়া নহলে তরকারি পাইব না। আউ মানে আমার আইও যে বেলু মু দেখিছি আমার পানি চিয়া তরকারি সবুলে পানি দরকার, কাইকি হুয়ে না মেম্বর টিকে অধিক পানি টিকে হলে হাপুড়িকি সড় সড় হাপুড়িকি টিকি ভাতরে খাঁতি। আমার অজাঙ্ টিকি ঝোল ভাল লাগে, আউ সেবেটু তো হচ্ছে এমনি পানিয়া তরকারি পানিয়া, আউ খালি এমনি হাপুড়ি শোষাড়ি সুর এমনি হাপুড়ি শোষাড়ব। আর মতো জমা ভাল লাগে না, আমার মা ঝিউকে কম ভালো, আমি টিকি ফ্রাই করে খাও, ভালো ভালো মশলা এমনি করে খাও, এ জনিকা দুই জন কে ভাই চলিব, আর থোড়া ছ সাত আট জন ফ্যামিলি পাই চলিব, চলিবনি তো সেপাই আডজস্ট করদেব। আর কথার নেই, যে দেশে যাই সেফল খাই। এটি খাওছেন জেজে নাতি নাতুনি ভাত, তো তু সিনে খাই না, বড় নাতুনি খাইছি। যাও যাও যা খাও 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 খাইবা। গোটে মাছ ভজা, ছোটবেলে মাছ ভজা প্রবল খাওয়া, এবার তো সময় হওনি খাইবা। মু একচুয়ালি টিকে আন্ধ্রা রুই খাই ভাল পায়, দেশি রুই খায় না, কিন্তু না দেশি রুই কণ্টা থাকে, আর টিকে আইনশনিয়া লাগে, আন্ডার রোডে মিঠা লাগে। যা বলছি বুধবারটা ঘরে আছো, নিয়ে আইস খাইবা পাইনি, আমার ছোট বেলায় গোটে ডিডি ওয়ান চ্যানেল ছিল, ন্যাশনাল ডিডি ওয়ান চ্যানেল, গোটে আর্ট দৌড়া, আপনার সমস্ত মনে আছে যে ধারা করছি খানি চল্লিশ তেলের যে মাছ ছড়া হতো, গোটে বুড়াটে খালি খায়ে ওয়া স্বাদিষ্ট এমনি কয়ে বড় লাগে না সে আর্টটা দেখিয়ে। তো ফাইনালি বড়া হয়েছে আমার ভাত আর মাছ তরকারি, যাও আমি খাইবো ভাউজর, মোর ভোক জোরসে ঝোল টিকে গোলাইবা। আমার পিঢ়ি পরে পিঢ়ির পানীয় তরকারি জমানো পানি খাইকি টেস্ট করে কেমন লাগুছি, ভালো লাগবে তো মু টিকে খাইকি দেখি কেমন লাগুছি, ভালো লাগছে আমি কখনো তো ভালো লাগুনি। একচুয়ালি আমার ঘরে সমস্ত বাপাঙ্ক হাত রোষেই খাই পছন্দ, তার নাতি নাতুনি বি কৌছেন যে তুমি কাই রোষেই কল, মমি কাই কোথাও রোষেই করবে, তুমি কাই কলনি, তরকারি ভালো লাগুনি, মু কিন্তু খুঁনিনি, মতো যাহা মিলে খাই দিও না ভাউজ, মু কেবে খুনে তরকারিটা ভালো লাগুনি কি ভালো, মতো যেতে যাহা তুমি খাই দিয়ে মু কেবে খুঁনিনি, কারণ খাদ্যকে যে নিন্দন্তি সে লক্ষ্মী মাতাঙ্কু অপমান করিয়া সহ সমান। এই মোর কম কালি ভাত ডাল আমি খাইপারি, ভাত সাদা ডালি আলু ভর্তা মোট প্রিয় খাদ্য, সেইটা খাইদেবি, কিন্তু ইয়ে খাইপারি তুমি যা তোমার ঝিয়ারি বুঝে মাছ খাই চাটে কথা হচ্ছে, তো ইভিনিং চা টিকে পিবা, ঝিওটা মোর এটি বাতি উৎসাহ করিকি পড়লেন, তা দেহটা হঠাৎ কাই কোণ এমতি হল, পেট পেট কাটিকি ধর বাতি হয়েগল দুই তিন থর, আতো ভাল লাগুনি কিছু, কথাটা অছি পিলাক দেহ কম হলে মা মানে মন বহুত অস্থির রুয়ে, মানে ভাল লাগেনি কোণী কামরে বি, আমার এটা চুলবুলি ধনটা খেলিয়া বুলিয়া ধনটা, আর দেখলা বেলু এমনি পেটে কোণকি এমনি পড়লে মান্দা টাইপের পড়ুছে, মতো ভাল লাগুনি। তো বর্তমানে আপনার দেখলে মু চা পিলি, বর্তমানে টিকে পান খাইদেবা,
କାରଣ ଖରାରେ ଯେଉଁ ଆଇଁଷ ଖାଇଥିଲେ ଆଇଁଷ ଖାଇଲା ପରେ ଟିକେ ପାନ ଖାଇଲେ ଟିକେ ଭଲ ଲାଗେ। ଏମିତି ବି ପାନ ଖାଇଲେ ମନ ଖୁସି ରୁହେ, ସବୁ ଖୁସି ରୁହେ। ବେଶୀ ପାନ ମୁଁ ଅବଶ୍ୟ ଖାଏନି, ଅଳ୍ପ ଟିକେ। ପାନ ଖାଆନ୍ତୁ, ଖୁସି ରୁହନ୍ତୁ। ଶୋଇଥିଲେ ହଠାତ୍ ଉଠିକି କହିଲେ ମାମା ଭୋକ ଲାଗିଲା, କାରଣ 4-5 ଥର ବାନ୍ତି କରିଦେଇଛନ୍ତି, ଆଉ କିଛି ନାହିଁ ପେଟରେ, ଭୋକ ଲାଗିଲାଣି। ମାମା ବ୍ରେଡ଼ ଜାମ୍ ଟିକେ ଦିଅ, ଖାଇବି ବ୍ରେଡ଼ ଜାମ୍ ଦେଇଛି ମୋତେ, ଖାଇଦିଅ ବାବା, ଉଠିକି ଖାଇଦିଅ ବସିକି। ବାବାଟା ଏଇ କ'ଣ କରୁଛ? ଆରେ ମୋ ଝିଅର ସ୍କୁଲ ବୁକ୍ରେ ମଲ୍ଲାଟ ପଡ଼ିବ ତ କହିଛନ୍ତି, ମାନେ ତା ବୁକ୍ କଭର୍ ପଡ଼ିବ ତ, ସେଥିପାଇଁ ଯାଉଛି ଏବେ ପକେଇବା ପାଇଁ। ଆଉ ତମେ କ'ଣ କରୁଛ? ଇଏ ବାନ୍ତି କରିକି ବସିଛନ୍ତି। ଆଉ ତମେ? ଆମେ ବସିକି ଦେଖୁଛୁ। ଟିକେ ସାହାଯ୍ୟ କରୁନା। କଣ କହୁଛନ୍ତି ଲୋ? ସମସ୍ତେ କହୁଛନ୍ତି ଗୁଡ୍ ମର୍ଣ୍ଣିଂ ସ୍କୁଲରେ, ନାଇଁ? ଆଉ ତତେ ଗୁଡ୍ ଗର୍ଲ କହୁଛନ୍ତି ନା ନାଇଁ? ଷ୍ଟିକର ମାରି ହେଲା ସିଧା ମାରିଲୁ ଠିକ। ଦେଖନ୍ତୁ ଫାଇନାଲି ଝିଅର ସବୁତକ ବୁକ୍ସ ପକେଇକିରି ତାର ସବୁ ମାରିଦେଲି, ଷ୍ଟିକର ମାରିଦେଲି। ବାକି ରହିଗଲା ହେଉଛି ଏଇ 3ଟା କପି, ଏଇଟା ପକେଇବି ମୁଁ ଆଉ ବସିପାରିବିନି, ପଛରେ ପକେଇବି। ରୋଲର ୟାଦ ରହିଛି, ମୁଁ ରଖିଦେଇଛି। ଦେଖୁଛନ୍ତି ନା ଛୋଟ ପ୍ରି ନର୍ସରୀରେ କେତେ ସାରା ବୁକ୍, ମାନେ ଆମ ବେଳରେ ଏତେ ସବୁ ନଥିଲା, ଏବେ ଜେନେରେସନ୍ ସହିତ ପିଲାମାନଙ୍କୁ ବି ଆଡ଼ଭାନ୍ସ ବନାଉଛନ୍ତି, ତ ସେଥିପାଇଁ କେତେ ସାରା ବୁକ୍ ମାନେ ଛୋଟ ପିଲାଙ୍କର ପଢ଼ିବେ ସବୁ, ବହୁତ ଭଲ ଜିନିଷ। ଜେନେରେସନ୍ ଚେଞ୍ଜ ହେବା ସହିତ ସବୁକିଛି ଚେଞ୍ଜ ହେଉଛି। ଆଉ ଆମ ବେଳେ ଆମେ ଖାଲି ABCD ଏହାକୁ ପଢ଼ୁଥିଲୁ, ଆମ ବେଳେ ତ LKG UKG ଥିଲା, ନର୍ସରୀ ପ୍ରି ନର୍ସରୀ ନଥିଲା। ଆଉ ଛୋଟ ଛୁଆ ଏତେ ଗୁଡ଼ାଏ ବହି ହେଉଛି, ଛୋଟ ଛୁଆ ଏତେ ଗୁଡ଼ାଏ ବହି, ଯେତେବେଳେ ଯାହା ଚାଲିଛି ଆଉ। ପିଲା ବି ଆଜିକାଲି ବହୁତ ସ୍ମାର୍ଟ ହେଲେଣି, ବହୁତ ଆଡ଼ଭାନ୍ସ ହେଲେଣି, ଭଲ ବି। ଯେତେ ଛୋଟବେଳୁ ଯେତେ ନଲେଜ୍ ଗେନ୍ କରିବେ ସେତେ ବହୁତ ଭଲ ଫ୍ୟୁଚର୍ ପାଇଁ। ତ ରାତିରେ ଟିକେ ଚାଓମିନ୍ ଖାଇକି ଶୋଇପଡ଼ିବା, ଆଜି ଆଉ କିଛି ଇଚ୍ଛା ନାହିଁ, ଚାଓମିନ୍ ଟିକେ ଖାଇବା ଶୋଇବା ଆଉ। ମାନେ 10 ଟଙ୍କାର ଚାଓମିନ୍ ହେଲା କି, ଭାବନ୍ତୁନି ଇଏ କେତେ ଟଙ୍କା, ଏଇ 10 ଟଙ୍କାର ଚାଓମିନ୍ ଆପଣଙ୍କ ଆଡ଼େ ମିଳୁଛି ନା ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆମ ପୁରୀ ଆଡ଼େ ତ ମିଳୁଛି 10 ଟଙ୍କା ଚାଓମିନ୍, କେତେ ଗୁଡ଼ିଏ କ୍ୱାଣ୍ଟିଟି ଦେଖନ୍ତୁ, ଟେଷ୍ଟ ଥାଉ କି ନଥାଉ। ଏଇଟା ବାପାଙ୍କର ଖାଇବାଟା, ରୁଟି ଆଉ ଛେନା। ତମ ଝିଅର ଏଇଟା କ୍ଷୀର ରୁଟିଟା ଖାଉଛି, ମରିଦେବାକୁ ସେ ମୁହଁକୁ ଇଚ୍ଛା ହେଉଛି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବେ ଆପଣମାନେ ଜାଣିଛନ୍ତି, ଯଦି ଫେସବୁକ୍ରେ ଦେଖୁଛନ୍ତି ଭିଡ଼ିଓ ତାହେଲେ ଫଲୋ କରିଦେବେ ଆଉ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଯଦି ୟୁଟ୍ୟୁବ୍ରେ ଏଇ ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ସେୟାର କମେଣ୍ଟ ନିହାତି କରିକି ଜଣାଇବେ ଯେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଥ୍ୟାଙ୍କ ୟୁ, ଲଭ୍ ୟୁ। ନେକ୍ସଟ୍ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ ବାଏ ସେ ପର୍ଯ୍ୟନ୍ତ।